ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଭଣ୍ଡା ବତୁଆ। ପ୍ରଥମେ ଭଣ୍ଡାକୁ ଭଲ ଭାବରେ ଧୋଇ ନେବା, କାହିଁକିନା ଏଥିରେ ଧୂଳି, ମଳି, ଜୀବାଣୁ ଯାହା ଥିବ ସବୁ ଧୋଇ ହେଇଯିବ। ତାପରେ ସେଗୁଡ଼ିକ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରେଇ ନେବା। ତାପରେ ସେଥିରେ ପୂର୍ବରୁ ବତୁରେଇକି ରଖିଥିବା ଜିରା ଓ ସୋରିଷକୁ ଦେବା, ପିଆଜ ଦେବା, ରସୁଣ ଦେବା, ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟେ ଭଲ ପେଷ୍ଟ କରିନେବା। ଏବେ ଆମର ପେଷ୍ଟ ତିଆରି ହେଇଗଲା। କଟା ଯାଇଥିବା ଆଳୁ। ଦେଖିପାରୁଥିବେ, ଛୋଟ ଛୋଟ ପିସ୍ କରି କଟାଯାଇଛି ପତୁଆର ପକାଇବା ପାଇଁ। ପୂର୍ବରୁ କରିଥିବା ପେଷ୍ଟକୁ ଆଣିକି ଏଇ ଛୋଟ ଛୋଟ ଆଳୁ ଉପରେ ପକାଇବା। ତାପରେ ସେଥିରେ କଟା ପିଆଜ ଦେବା, କଟା କଞ୍ଚା ଲଙ୍କା ଦେବା ଛୋଟ ଛୋଟ କରିକି, ସୋରିଷ ତେଲ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ତାକୁ ଭଲ ଭାବରେ ହାତରେ ଗୋଳେଇବା। ତାପରେ ଘରେ ଥିବା ଶାଳ ପତ୍ରକୁ ଆଣି ସେଥିରେ ଭଲ ଭାବରେ ସଜେଇକି ରଖିଦେବା। ତାକୁ କୁଞ୍ଚି ମାଧ୍ୟମରେ ସିଲେଇ କରିବା, ଯେପରିକି ଭିତରେ ଥିବା ଜିନିଷ ଗୁଡ଼ିକ ବାହାରକୁ ନ ବାହାରେ। ଦେଖିପାରୁଥିବେ କେମିତି ସିଲେଇ କରାଯାଉଛି ଛୁଞ୍ଚି ମାଧ୍ୟମରେ। ତାପରେ ଅଙ୍ଗରା ଚୁଲିରେ ସେଗୁଡ଼ିକ ନେଇ ପକାଇବା। ଦେଖିପାରୁଥିବେ, ଆମର ଏବେ ତିଆରି ହେଇଗଲା ଭଣ୍ଡା ପତୁଆ। ଆପଣମାନେ ବି ଏମିତି ଥରେ ବନାନ୍ତୁ ଓ ଏହାକୁ ମୁଢ଼ି ସହ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।